ପ୍ରବାସୀ ଶ୍ରମିକଙ୍କ ସେବାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। କରୋନା ପ୍ରଭାବରେ ହଜାର ହଜାର ଶ୍ରମିକ ନିଜ ଘରକୁ ଫେରୁଛନ୍ତି। ବସ୍, ଟ୍ରକ୍, ସାଇକେଲରେ ଅନେକ ଯାଉଥିବା ବେଳେ କିଛି ପ୍ରବାସୀ ଚାଲି ଚାଲି ଘରକୁ ଫେରୁଛନ୍ତି। ସେହି ପ୍ରବାସୀ ଶ୍ରମିକ ଦୁଃଖଦ ଯାତ୍ରାରେ ସେମାନଙ୍କୁ ସହାୟତା କରିବା ପାଇଁ ଆଗେଇ ଆସିଛି ଉତ୍କଳ ବିପନ୍ନ ସହାୟତା ସମିତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତତ୍ତ୍ୱାବଧାନରେ ଉତ୍କଳ ବିପନ୍ନ ସହାୟତା ସମିତି ସହଯୋଗରେ ଜାତୀୟ ରାଜପଥ 16, ବ୍ରହ୍ମପୁର, ଖୋର୍ଦ୍ଧା, ବାଲେଶ୍ୱର ରେଳ ଷ୍ଟେସନ, ଚମ୍ପୁଆ, ଭୁବନେଶ୍ୱର ଆଦି ସ୍ଥାନରେ ପ୍ରବାସୀମାନଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦିଆଯାଉଛି। ଭୁବନେଶ୍ୱରରେ ତିନୋଟି ସ୍ଥାନ ନଖରା, ହଂସପାଳ ଓ ବରମୁଣ୍ଡାଠାରେ ସହାୟତା ଶିବିର କାମ କରୁଛି। ସେହି ପ୍ରବାସୀମାନଙ୍କୁ ପାଣି, ଶୁଖିଲା ଖାଦ୍ୟ, ସାନିଟାଇଜର, ମାସ୍କ ଆଦି ଦେବା ସହିତ ଯେଉଁମାନେ ଚାଲି ଚାଲି ଯାଉଛନ୍ତି, ସେମାନଙ୍କ ବିଷୟରେ ସ୍ଥାନୀୟ ପ୍ରଶାସନକୁ ଜଣାଇ ଦିଆଯାଉଛି। ପ୍ରଶାସନ ଖବର ପାଇବା ପରେ ସେମାନଙ୍କୁ ଗାଡ଼ି ଯୋଗେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଉଛନ୍ତି। ଅନେକ ସ୍ଥାନରେ ସାଇକେଲ ଓ ଚାଲି ଚାଲି ଯାଉଥିବା ପ୍ରବାସୀମାନଙ୍କୁ ସ୍ୱୟଂସେବକମାନେ ବିଭିନ୍ନ ଗାଡ଼ି ମାଧ୍ୟମରେ ପଠାଇବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆଜି ଯେଉଁ ପ୍ରବାସୀମାନଙ୍କୁ ଆପଣ ସହଯୋଗ କରୁଛନ୍ତି, କେଉଁ ସଂଗଠନ ତରଫରୁ କରୁଛନ୍ତି? ଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଉତ୍କଳ ବିପନ୍ନ ସହାୟତା ସମିତି ତରଫରୁ କରାଯାଉଛି। କ'ଣ କ'ଣ ସହଯୋଗ କରୁଛନ୍ତି? ଯେଉଁ ଓଡ଼ିଶାର ଭାଇମାନେ ବାହାରେ ରହିଯାଇଛନ୍ତି, ସେମାନେ ଯେତେବେଳେ ଫେରୁଛନ୍ତି ଚାଲି ଚାଲିକିରି ବହୁତ ବାଟ, 100-200 କିଲୋମିଟର ଇତ୍ୟାଦିରେ, ଏଇପଟରେ ଯେଉଁମାନେ ଯାଉଛନ୍ତି, ତ ସେମାନଙ୍କୁ ଆମେ ଅଟକେଇକିରି ତାଙ୍କ ସହିତ ପରିଚୟ ହେଉଛୁ, ତାଙ୍କୁ ବୁଝାଉଛୁ ଯେ ଆପଣମାନେ କୁଆଡ଼େ ଯିବେ, କ'ଣ କରିବେ। ଆଉ ତାଙ୍କୁ ଖାଇବାକୁ ବି ଦେଉଛୁ, ବିସ୍କୁଟ, ପାଣି, ତା ସାଙ୍ଗେ ସାଙ୍ଗେ ବ୍ରେଡ଼୍। କି କି ସେବା କରୁଛନ୍ତି? ଏଠି ବେସିକାଲି ଆମେ କରୁଛୁ, ଯେଉଁମାନେ ଚାଲି ଚାଲିକି ଆସୁଛନ୍ତି କିମ୍ବା ଯେଉଁମାନେ ସାଇକେଲରେ ଆସୁଛନ୍ତି, ସେ ଯେଉଁ ପ୍ରବାସୀ ଶ୍ରମିକମାନେ, ଆମେ ତାଙ୍କୁ ପ୍ରଥମେ ପାଣି ଦେଉଛୁ। ପାଣି ଦେଇକି, ସେମାନଙ୍କ ପାଖରେ ତ ପାଣି, ଖାଦ୍ୟ ଏସବୁର ବହୁତ ଅସୁବିଧା ଦେଖାଯାଉଛି, ତ ସେମାନଙ୍କୁ ଆମେ ପ୍ରଥମେ ପାଣି ମାଧ୍ୟମରେ ତାକୁ ଇଏ କରୁଛୁ। ତାକୁ କିଛି ଶୁଖିଲା ଖାଦ୍ୟ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ତାଙ୍କୁ ହ୍ୟାଣ୍ଡ ସାନିଟାଇଜ୍ ତାଙ୍କର କରାହେଉଛି ଏବଂ କିଛି ସମୟ ବିଶ୍ରାମ ପାଇଁ ତାକୁ ମଧ୍ୟ ଆମେ ଏଠି ଜାଗା ଦେଉଛୁ। ସେ କିଛି ସମୟ ବିଶ୍ରାମ ନେଉଛନ୍ତି, ହ୍ୟାଣ୍ଡ ସାନିଟାଇଜ୍ କରୁଛନ୍ତି, କିଛି ଖାଦ୍ୟ ଗ୍ରହଣ କରୁଛନ୍ତି ଏବଂ ଆମେ ତାକୁ ଯାହା ପାଖରେ ମାସ୍କ ବଗେରା ନାହିଁ, ତାକୁ ଆମେ ମାସ୍କ ପ୍ରୋଭାଇଡ଼ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଆମେ ତାଙ୍କୁ ମଧ୍ୟ ବୁଝାଉଛୁ ଯେ କି ରୋଗଟା କେମିତି ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ମଧ୍ୟ ଆମେ ଏଠୁ ତାକୁ ଦୂରରେ ରଖିପାରିବା। ସୋ ମାସ୍କ ପ୍ରୋଭାଇଡ଼ କରୁଛୁ, ସାନିଟାଇଜ୍ କରୁଛୁ, ସାନିଟାଇଜର୍ ଦେଉଛୁ, ଶୁଖିଲା ଖାଦ୍ୟ ଦେଉଛୁ ଏବଂ ପାଣି ଦେଇକି ତାଙ୍କୁ ଆମେ ଇଏ କରୁଛୁ। ଏଇସବୁ କାର୍ଯ୍ୟ। କେତେ ଦିନ ହେଲା ଆପଣଙ୍କର ସେବା କାମ ହେଲାଣି? ଇଏ ସେବା କାର୍ଯ୍ୟ ଆମେ ଏଠୁ 18 ତାରିଖ ପାଖରୁ ଏଠି ଆମେ କଣ୍ଟିନ୍ୟୁ କରୁଛୁ। ଏଇ ପାଖାପାଖି ଦେଖିବାକୁ ଗଲେ ଆମର ଏଠି ହଂସପାଳ ଛକରେ ଆମେ ସେବା କାର୍ଯ୍ୟ ଦେଉଛୁ। ନଖରାରେ, ଏଇ ଯେଉଁ ଆପଣ ଦେଖୁଛନ୍ତି, ନଖରାରେ ଆମେ ପ୍ରୋଭାଇଡ଼ କରୁଛୁ ଏବଂ ଆଉ ଯଦି ଟିକେ ଆଗକୁ ଯିବା, ଆମ ବରମୁଣ୍ଡା ଠାରେ ମଧ୍ୟ ଏ ସେବା କାର୍ଯ୍ୟକ୍ରମ ଆମେ ପ୍ରୋଭାଇଡ଼ କରୁଛୁ ବା ଦେଉଛୁ ଏ ପ୍ରବାସୀ ଶ୍ରମିକ ଭାଇମାନଙ୍କୁ।